ହ୍ୟାଲୋ ଆଣ୍ଡ welcome students, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀକୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଷ୍ଟଡି ୱିଥ୍ ପ୍ରହ୍ଲାଦକୁ। ତ ଆର ମାସ ନଭେମ୍ବର 11 ତାରିଖରେ ଆପଣଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ ହେବାକୁ ଯାଉଅଛି। ସେଥିରୁ ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ର ମୁଁ ପଲିଟିକାଲ୍ ସାଇନ୍ସର କିଛିଟା ଅବଜେକ୍ଟିଭ୍ କୋଶ୍ଚିନ୍ ବା ସର୍ଟ କୋଶ୍ଚିନ୍ ନେଇ ଆସିଛି। ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ସବୁ କ'ଣ ରହିଛି। ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ 1 ନମ୍ବର କୋଶ୍ଚିନ୍ ରହିଛି, ପ୍ରଦତ୍ତ ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତର ଚୟନ କର। ତ ଆର ଟାଇମ୍ ରହିବ କେତେ? 45 ମିନିଟ୍, ଫୁଲ୍ ମାର୍କ 20 ମାର୍କ। ତ 1 ନମ୍ବରର କ'ଣ ପ୍ରତ୍ୟେକ ଉତ୍ତରର ଆନ୍ସର୍ ଦେବ। ତ ଏଇଟା କ'ଣ ଚାରୋଟି ଆନ୍ସର୍ ରହିବ, ତା ଦେହରୁ ଗୋଟାଏ ଆନ୍ସର୍। ଏଇଟା ତ ଆମର 10ମ କ୍ଲାସ୍ରେ କରିଥିଲେ ଏମିତି ଆନ୍ସର୍। ତ ଆଗକୁ 10ଟି କୋଶ୍ଚିନ୍ ଆନ୍ସର୍ ଦେବ। ତ ଚାଲନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ରାଜନୀତି ବିଜ୍ଞାନ ଗ୍ରୀକ୍ ଶବ୍ଦ କେଉଁଥିରୁ ସୃଷ୍ଟି? ତ ଏଇଟା କେଉଁଟା ସଠିକ୍ ବନାନ ଏଇଟା ଦେଖିବ। ଏଇଟା ପଲିସ୍ ଫାଷ୍ଟ ନା ପଲିଟିକ୍ସ ନା ପୋଲିସ ନା ରିପବ୍ଲିକ୍? ଗ୍ରୀକ୍ ଶବ୍ଦ କେଉଁଟା ଏଇଟା? ଆର ହେଉଛି ପଲିସ୍, ଅପସନ୍ I. ତ ଆର ସଠିକ୍ ଆନ୍ସର୍ ହେଲା ଅପସନ୍ I. ତ ଚାଲନ୍ତୁ ଦେଖିବା ସେକେଣ୍ଡ କୋଶ୍ଚିନ୍ଟା କ'ଣ ରହିଛି। ଏଇଠି ଆପଣ ଦେଖିପାରୁଥିବେ ବି, କିଏ ରାଜନୀତି ବିଜ୍ଞାନର ଜନକ? ପ୍ଲାଟୋ ନା ଆରିଷ୍ଟଟଲ ନା ଆମ୍ବେଦକର ନା ହବସ୍? ଏଇଠି ତ ଆନ୍ସର୍ ମରା ଯାଇଛି ଆରିଷ୍ଟଟଲ। ତ ଆର ଆନ୍ସର୍ ବି ହେବ ଆରିଷ୍ଟଟଲ। ତ ଚାଲନ୍ତୁ ଦେଖିବା ତା ପର କୋଶ୍ଚିନ୍ଟି କ'ଣ ରହିଛି। ଆଉ ଏଇଠି ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ, ଲେସିୟମ୍ର ପ୍ରତିଷ୍ଠାତା କିଏ? ତ ଲେସିୟମ୍ର ପ୍ରତିଷ୍ଠାତା ମଧ୍ୟ ଆରିଷ୍ଟଟଲ। ତ ଚାଲନ୍ତୁ ଦେଖିବା, ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ଓ ରାଷ୍ଟ୍ରରେ ହିଁ ଶେଷ, ଆକୁ କିଏ କହିଥିଲେ? ଆକୁ କିଏ କହିଥିଲେ? ଆକୁ କହିଥିଲେ କିଏ? ଗାର୍ନର। ଏଇଟା ମୋ ମନେ ପଡ଼ୁଛି, ଗାର୍ନର ଆକୁ କହିଥିଲେ। ଟିକେ ରୁହନ୍ତୁ, ଦେଖିଦେବା। ଏଇଠି ଦେଖିପାରୁଥିବେ ଗାର୍ନର, ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ, ରାଷ୍ଟ୍ର ଶେଷ। ଏଇଠି ମୁଁ କହିଥିଲି ଗାର୍ନର। ଏଇଠି ଆପଣ ଦେଖିପାରୁଥିବେ, ଗାର୍ନର ହେଲେ ସଠିକ୍ ଆନ୍ସର୍। ତାପରେ ନିମ୍ନୋକ୍ତ ମଧ୍ୟରୁ କିଏ ଅର୍ଥନୀତିକ ସ୍ୱତନ୍ତ୍ରତାକୁ ଗୁରୁତ୍ୱ ଦେଇଛନ୍ତି? ସ୍ୱତନ୍ତ୍ରତାକୁ ଗୁରୁତ୍ୱ ଦେଇଛନ୍ତି। ଆର ସଠିକ୍ ଆନ୍ସର୍ କାର୍ଲ ମାର୍କ। ଆଉ ଫରାସୀ ରାଷ୍ଟ୍ର ବିପ୍ଳବ କେଉଁ ମସିହାରେ ସଂଗଠିତ ହୋଇଥିଲା? ତ ଏଇଟା କେଉଁ ମସିହାରେ ସଂଗଠିତ ହୋଇଥିଲା? 1789 ଖ୍ରୀଷ୍ଟାବ୍ଦ, 1789 ଖ୍ରୀଷ୍ଟପୂର୍ବରେ। ସରି, ଛାଡ଼। ତାର କେଉଁ ରାଷ୍ଟ୍ରର ମୁଖ୍ୟ ଉପାଦାନ? କେଉଁଠି ରାଷ୍ଟ୍ରର ମୁଖ୍ୟ ଉପାଦାନ ଜନସଂଖ୍ୟା ହେବନି, ସାର୍ବଭୌମ୍ୟତା ହେବ। ତା ଆନ୍ସର୍ ହେଉଛି ସାର୍ବଭୌମ୍ୟତା। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। ତ ନେକ୍ସଟ କୋଶ୍ଚିନ୍ ରହିଛି, ଆରିଷ୍ଟଟଲଙ୍କ ମତରେ ରାଷ୍ଟ୍ରର ଜନସଂଖ୍ୟା ବା ଅଧିବାସୀ କେତେ ହେବା ଉଚିତ? ତ ଆର ସଠିକ୍ ଆନ୍ସର୍ ହେଉଛି 10,000। ତାପରେ ଜଣେ ବ୍ୟକ୍ତି ଖଣ୍ଡେ ଭୋଟ କି ପ୍ରକାର ସମାନତା? ଏଇଟା ହେଉଛି କ'ଣ? ରାଜନୈତିକ ନୁହେଁ, ଅର୍ଥନୈତିକ ନୁହେଁ, ଏଇଟା ହେଉଛି ଆଇନଗତ ସମାନତା। ତାପରେ କୋଶ୍ଚିନ୍ ରହିଛି, ରାଷ୍ଟ୍ରୀୟ ବ୍ୟାପାରରେ ସକ୍ରିୟ ଅଂଶଗ୍ରହଣ କରିବା କେଉଁ ପ୍ରକାର ସ୍ୱତନ୍ତ୍ରତା? ତ ଏଇଟା କେଉଁ ପ୍ରକାର ସ୍ୱତନ୍ତ୍ରତା? ଏଇଟା ହେଉଛି ରାଷ୍ଟ୍ର ବ୍ୟାପାର ଗୋଟେ ଏଇଟା ସାଙ୍ଗମାନେ କମେଣ୍ଟ ବକ୍ସରେ ମୋତେ ଜଣାଇଦେବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ନମ୍ବର କୋଶ୍ଚିନ୍ ସବୁ କ'ଣ ରହିଛି। ତ ନେକ୍ସଟ ରହିଛି ସେଇ 10 ମାର୍କ, ପ୍ରତ୍ୟେକ ଆନ୍ସର 1 1 ମାର୍କ। ତ ଶୂନ୍ୟ ସ୍ଥାନ ପୂରଣ କର। ଆପଣ ଏମିତିଆ କୋଶ୍ଚିନ୍ ତ ବହୁତ କରିଥିବେ, ଆରାମସରେ କରିପାରିବେ। ତ ପଲିସ ଶବ୍ଦର ଅର୍ଥ କ'ଣ? ଏଇଟା ପୂର୍ବରୁ ଆମେ ପଢ଼ିଥିଲେ, ନଗର ବା ରାଜ୍ୟ। ତ ସେକେଣ୍ଡ ନମ୍ବର ରହିଛି, ରାଜନୀତି ଶବ୍ଦ ପ୍ରଥମେ ଡ୍ୟାସ୍ ପ୍ରୟୋଗ କରିଥିଲେ। ତ ରାଜନୀତି ଶବ୍ଦ ପ୍ରଥମେ ଆରିଷ୍ଟଟଲ ପ୍ରୟୋଗ କରିଥିଲେ। ରାଷ୍ଟ୍ରୀୟ ସମ୍ପଦର ସୁଷମ ବଣ୍ଟନ ହିଁ ଡ୍ୟାସ୍ ଅର୍ଥେ ଅର୍ଥନୀତିକ ନ୍ୟାୟ ଅଟେ। ତାରେ ଡ୍ୟାସ୍ ସାମାଜିକ ଅଧିକାର ସର୍ବପୁରାତନ ଅଧିକାର। ତ ଏଇଟା କ'ଣ? ଏଇଟା ହେଉଛି, ଏ ଟିକେ ରୁହନ୍ତୁ, କ୍ଲିଅର ଦେଖାଯାଉନି ଅପସନ୍ କ'ଣ, ଯେଉଁ ଆନ୍ସରଟା କ'ଣ ଇଏ ରହିଛି। ସାମାଜିକ ଅଧିକାର, ଏଇଟା କ୍ଲିଅର ଦେଖାଯାଉନି। ମୁଁ ଭାବୁଛି ଏଇଟା ସମ୍ପତ୍ତିଗତ ଅଧିକାର ହେବ। ଆପଣ ମୋତେ କମେଣ୍ଟ ବକ୍ସରେ ବତେଇଦେବେ ଏଇଟା କ'ଣ ହେବ। ମୋ ଆନ୍ସର ହେଉଛି ସମ୍ପତ୍ତିଗତ ଅଧିକାର। ତ ଚିର ଜାଗୃତି, ଟିକେ ରୁହନ୍ତୁ, ଲାଇଟ୍ କମିଯାଇଛି। ହଁ, ଚିର ଜାଗୃତି ଡ୍ୟାସ୍ର ରକ୍ଷା କବଚ। ଚିର ଜାଗୃତି ହେଉଛି ସ୍ୱତନ୍ତ୍ରତାର ରକ୍ଷା କବଚ। ଲିବର୍ଟି ଶବ୍ଦର ଡ୍ୟାସ୍ ଲାଟିନ୍ ଶବ୍ଦରୁ ଆନିତ। ଲିବର ଲାଟିନ୍ ଶବ୍ଦରୁ ଆନିତ। ତ ସେ ତାପର ଅଛି କୋଶ୍ଚିନ୍ଟା, ସ୍ୱତନ୍ତ୍ରତା ଓ ସମାନତା ପରସ୍ପର ଡ୍ୟାସ୍। ତ ପରସ୍ପର ପରିପୂରକ, ଜଣେ ଅନ୍ୟ ବିନା କାର୍ଯ୍ୟକାରୀ ହେଇପାରିବ ନାହିଁ। ତ ଜୀବନ ଧାରଣର ଅଧିକାର ହେଉଛି ଡ୍ୟାସ୍। ତ ଜୀବନ ଧାରଣ ଅଧିକାର ହେଉଛି କେଉଁ ପ୍ରକାର ବ୍ୟବସ୍ଥା? ସାମାଜିକ। ତାପରେ ଡ୍ୟାସ୍ ତାରିଖରେ ଆମେ ମାନବ ଅଧିକାର ଦିବସ ପାଳନ କରୁ। ତ ଏଇଟା କ'ଣ? ଡିସେମ୍ବର 10 ତାରିଖ ବା ଆଗକୁ ଆସୁଛି। ଏଇଟା ପ୍ରତିବର୍ଷ ଆମେ ପାଳନ କରିଥାଉ। ତ ପିଲାମାନେ, ଏତିକି ରହିଲା କୋଶ୍ଚିନ୍ ଆପଣମାନଙ୍କ ପାଇଁ। ତ ନେକ୍ସଟ କ୍ଲାସ୍ରେ ମୁଁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଇଂଲିଶର କିଛିଟା ଅବଜେକ୍ଟିଭ ବା ସର୍ଟ କୋଶ୍ଚିନ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ ପେ ସେଟ୍ କରିଦେବେ। ତାପରେ ଆପଣମାନେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଓ ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।